भाग्यवान ସେଇମାନେ ଅଟନ୍ତି ଯେଉଁମାନଙ୍କ ବାବାଙ୍କ ହାତ ତାଙ୍କ ପୁଅର ମୁଣ୍ଡ ଉପରେ ଥାଏ। ହେଲେ ବାବା, ତମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ କାହିଁକିର ଉତ୍ତର ମୋ ପାଖରେ ନାହିଁ। ବାବା, ସତରେ କ'ଣ ତମେ ମୋ ଉପରେ ରାଗିଛ? ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର ହାତ ଟେକି ଦିଅ ଥରେ, ଆଉ ସେଇ ମଥା ମୋର କିଏ ଭୁଲେଇବ ମତେ ମେଡ଼ ମେଲଣ? କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି? ମୋ ଖବର